ଟି20 ୱାର୍ଲ୍ଡ କପ୍ର ଚଳିତ ସଂସ୍କରଣରେ ଆଜି ପଡ଼ିଆରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଆଜି ସନ୍ଧ୍ୟା 7:30 ସମୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ପାକିସ୍ତାନକୁ ଭେଟିବାକୁ ବିରାଟ ବାହିନୀ ଭେଟିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ଏବେ ଦୁଇ ଦେଶର ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ଟି20 ଫର୍ମାଟ୍ରେ ଅଧିନାୟକ ହିସାବରେ ଚଳିତ ବିଶ୍ୱକପ୍ ବିରାଟ କୋହଲିଙ୍କ ଶେଷ ବିଶ୍ୱକପ୍ ହେବ। ସେହିପରି ଚଳିତ ବିଶ୍ୱକପ୍ ପରେ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କାର୍ଯ୍ୟକାଳ ମଧ୍ୟ ଶେଷ ହେବ, ଯାହାଙ୍କୁ ନେଇ ଏହି ଦୁଇ ଯୋଡ଼ି ପାକିସ୍ତାନକୁ ହରାଇବାର ସୁଯୋଗ ହାତ ଛଡ଼ା କରିବେ ନାହିଁ। ତେବେ ପୂର୍ବ ରେକର୍ଡକୁ ଦେଖିଲେ ଭାରତର ପଲ୍ଲା ଭାରି ରହିଆସିଛି। ଆଜି ଯାଏ କୌଣସି ବି ବିଶ୍ୱକପ୍ରେ ପାକିସ୍ତାନ ଭାରତଠାରୁ ଜିତିପାରି ନାହିଁ। ଦିନିକିଆ ଏବଂ ଟି20 ବିଶ୍ୱକପ୍ରେ ଭାରତ ଆଜି ପର୍ଯ୍ୟନ୍ତ ମୋଟ 12 ଯାକ ମ୍ୟାଚ୍ରେ ପାକିସ୍ତାନକୁ ହରାଇବାର ରେକର୍ଡ ରହିଛି। ଶେଷଥର ଲାଗି ଭାରତ ପାକିସ୍ତାନକୁ 2019 ଦିନିକିଆ ବିଶ୍ୱକପ୍ରେ ଭେଟିଥିବା ବେଳେ ଆଜି ପୁଣି ଥରେ ଭେଟ ହେବାକୁ ଯାଉଛି। ସୁଶାନ୍ତ ସାହୁ ଆମ ଖେଳ ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ସୁଶାନ୍ତ, ଆଜି ଭାରତ ପାକିସ୍ତାନ ମୁହାଁମୁହିଁ ହେବେ ଟି20 ୱାର୍ଲ୍ଡ କପ୍ରେ। ତେବେ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିବ, ଯେହେତୁ ଭାରତର ପଲ୍ଲା ଭାରି ରହିଛି, ପୂର୍ବରୁ ରେକର୍ଡ ମଧ୍ୟ ରହିଛି, କୌଣସି ବି ମ୍ୟାଚ୍ରେ ପାକିସ୍ତାନଠୁ ଭାରତ ଆଜି ପର୍ଯ୍ୟନ୍ତ ହାରି ନାହିଁ, ତେଣୁ ଏଇ ଆଶା କରିବା ଯେ ବିଜୟ ସୁନିଶ୍ଚିତ। ଦେଖନ୍ତୁ ନିବେଦିତା, ଆପଣ ଯୋଉ କଥା କହୁଛନ୍ତି, ଭାରତ କେବେ ଟି20 ବିଶ୍ୱକପ୍ କଥା କହିବା କିମ୍ବା ଏକଦିବସୀୟ ବିଶ୍ୱକପ୍ କଥା କହିବା କେବେ ବି ପାକିସ୍ତାନ ଠାରୁ ପରାଜୟ ବରଣ କରିନାହିଁ। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଟି20 ବିଶ୍ୱକପ୍ରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଭାରତ ଏବଂ ପାକିସ୍ତାନ ମଧ୍ୟରେ 5 ମୁକାବିଲା ହେଇଛି ଏବଂ ସବୁଥିରେ ଭାରତ ବାଜି ମାରି ନେଇଛି ଏବଂ 5 ଯାକ ମ୍ୟାଚ୍ ଭାରତ ଜିତିଛି। ତେଣୁ ଏହି କଥା ଦେଖିବାକୁ ଗଲେ ଭାରତର ନିଶ୍ଚିତ ଭାବେ ପଲ୍ଲା ଭାରି ରହିଛି। ଅନ୍ୟପକ୍ଷରେ ଆପଣ ପାକିସ୍ତାନ ଦଳ ଦେଖନ୍ତୁ, ପାକିସ୍ତାନ ତାର ଯୋଉ ସିନିୟର ତାଙ୍କୁ ବ୍ୟାକ୍ କରିଛି, ଆପଣ ଫଖର ଜମନଙ୍କ କଥା କୁହନ୍ତୁ, ମହମ୍ମଦ ହାଫିଜଙ୍କ କଥା କୁହନ୍ତୁ, କିମ୍ବା ସୋଏବ ମଲ୍ଲିକଙ୍କ କଥା କୁହନ୍ତୁ। ପ୍ରଥମେ ତ ଆପଣ ଜାଣିଥିବେ, ଯୋଉ ଦଳ ଘୋଷଣା କରିଥିଲା ପାକିସ୍ତାନ, ତା ଦେହରେ ଫଖର ଜମନଙ୍କ ନାଁ ନଥିଲା, ତା ସହିତ ଯୋଉ ସୋଏବ ମଲ୍ଲିକଙ୍କ ନାଁ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଦଳ ସେମାନଙ୍କୁ ଦଳରେ ସାମିଲ କରାଯାଇଥିଲା। ଅନ୍ୟପକ୍ଷରେ ଭାରତ ଦେଖନ୍ତୁ, ଭାରତରେ ୟଙ୍ଗ ପ୍ଲେୟାର ଅଛନ୍ତି ଏବଂ ତା ସହିତ ଏକ୍ସପିରିଏନ୍ସ ପ୍ଲେୟାର ମଧ୍ୟ ରହିଛନ୍ତି, ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ସିନିୟର ଖେଳାଳି ରହିଛନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟ କୁମାର ଯାଦବ ଏବଂ ରିଷଭ ପନ୍ତଙ୍କ ଭଳି ୟଙ୍ଗ ଏବଂ ଟ୍ୟାଲେଣ୍ଟେଡ୍ ଖେଳାଳି ରହିଛନ୍ତି। ଅନ୍ୟପକ୍ଷରେ ଯଦି ଉଭୟ ପକ୍ଷଙ୍କ ପ୍ରଦର୍ଶନ ଦେଖିବା, ଆପଣ ଦେଖିଥିବେ ଅଭ୍ୟାସ ମ୍ୟାଚ୍, ଦୁଇଟା ଯାକ ମ୍ୟାଚ୍ରେ ଭାରତ କୌଣସି ଭାବେ ଡୋମିନେଟ୍ କରି ପ୍ରତିପକ୍ଷ ଖେଳାଳିଙ୍କୁ ପରାସ୍ତ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ଯଦି ଦେଖିବା, ପାକିସ୍ତାନ ଗୋଟାଏ ମ୍ୟାଚ୍ ଜିତିଥିବା ବେଳେ ଗୋଟାଏ ମ୍ୟାଚ୍ରେ ମଧ୍ୟ ପରାଜୟ ବରଣ କରିଛି। ତେଣୁ ଉଭୟ ମ୍ୟାଚ୍ର ଆନାଲିସିସ୍ କଲେ ଏବଂ ଉଭୟ ଦଳର ପରଫର୍ମାନ୍ସକୁ ଆନାଲିସିସ୍ କଲେ ନିହାତି ଭାବେ କହିପାରିବା ଆମେ ମଧ୍ୟ, ଭାରତର ପଲ୍ଲା ନିହାତି ଭାବେ ଭାରି ରହିବ। ଅନ୍ୟପକ୍ଷରେ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ବିପକ୍ଷରେ 3 ଟି20 ମ୍ୟାଚ୍ ଖେଳିଛନ୍ତି ବିଶ୍ୱକପ୍ରେ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ସବୁଥର 50 ଉପରେ ସ୍କୋର କରିଛନ୍ତି ଏବଂ କେବେ ବି ଆଉଟ୍ ହୋଇନାହାନ୍ତି। ନିହାତି ଭାବେ ଏଇଟା ଗୋଟେ ଟକ୍କର ରହିବ ଏବଂ କଡ଼ା ଚ୍ୟାଲେଞ୍ଜ ରହିବ ପାକିସ୍ତାନ ବୋଲରଙ୍କ ପାଇଁ, ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ୱିକେଟ୍ ନେବା ପାଇଁ। ତା ସହିତ ଆପଣ ଜାଣିଥିବେ ସବୁବେଳେ ପାକିସ୍ତାନ ଖେଳାଳିମାନେ କୋଭଳି ଭାବେ ବ୍ୟାକ୍ ବି ରହ, ଆପଣ ଦେଖନ୍ତୁ ବାବର ଆଜମ, ଯିଏକି ଟି20 ୱାର୍ଲ୍ଡ କପ୍ ଆରମ୍ଭ ହେବା ପୂର୍ବରୁ ସେ କହିଛନ୍ତି ଯେ UAE ତାଙ୍କ ହୋମ୍ ଗ୍ରାଉଣ୍ଡ ଏବଂ ଭାରତକୁ ସେ ଅତି ସହଜରେ ପରାସ୍ତ କରିବେ, କିନ୍ତୁ ଭାରତୀୟ ଖେଳାଳିମାନେ ଏହି ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ନଦେଇ ତାଙ୍କର ଖେଳ ଉପରେ ଫୋକସ୍ କରିଛନ୍ତି ଏବଂ ଯୋଉଟାକି ଅଭ୍ୟାସ ମ୍ୟାଚ୍ରେ ଦେଖିଥିବେ, ଅଭ୍ୟାସ ମ୍ୟାଚ୍ ଦୁଇଟା ଯାକରେ ଭାରତୀୟ ଖେଳାଳିମାନେ କୋଭଳି ଭାବେ ପ୍ରଦର୍ଶନ କରିଥିଲେ, ଯାହାକି ଭାରତର ଗୋଟେ ସମସ୍ୟା ରହିଛି ଯୋଉଟାକି ସିକ୍ସ ବୋଲିଂ ଅପ୍ସନ୍ ସମସ୍ୟା, ଯୋଉଟାକି ହାର୍ଦ୍ଦିକ ପାଣ୍ଡିଆ ବର୍ତ୍ତମାନ ବୋଲିଂ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଫିଟ୍ ନାହାନ୍ତି ଏବଂ ବୋଲିଂ କରିପାରୁନାହାନ୍ତି। କିନ୍ତୁ ଗୋଟେ ଆମେ ଖୁସି ଖବର ଯାହାକି ଗତକାଲି ଶୁଣିବାକୁ ପାଇଥିଲୁ, ରୋହିତ ଶର୍ମା ଯିଏକି ଭାରତୀୟ ଦଳର ଉପ ଅଧିନାୟକ, ସେ ଗୋଟେ ସୂଚନା ଦେଇଥିଲେ ଯେ ହାର୍ଦ୍ଦିକ ପାଣ୍ଡିଆ ଏବେ ଫିଟ୍ ହେଇଗଲେଣି ଏବଂ ଦରକାର ଯଦି ପଡିବ ସେ ମଧ୍ୟ 2 ଓଭର ବୋଲିଂ କରିପାରିବେ। ଆପଣ ଅଭ୍ୟାସ ମ୍ୟାଚ୍ରେ ଦେଖୁଥିଲେ ବିରାଟ କୋହଲି ମଧ୍ୟ ବୋଲିଂ କରୁଥିବାର ମଧ୍ୟ ନଜର ଆସିଥିଲେ। ତେଣୁ ଏହି ଚୁଟିରୁ ଦେଖିବାକୁ ଗଲେ ଭାରତର ଯୋଉ ସମସ୍ୟାଟି ଥିଲା ସିକ୍ସ ବୋଲର ସମସ୍ୟା, ସେଇଟା ମଧ୍ୟ କହିବାକୁ ଗଲେ ଏକ ପ୍ରକାର ଦୂର ହେଇଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ଟିମ୍ ଅପ୍ସନ୍, ପାକିସ୍ତାନ ତ 12 ଦଳ ଘୋଷଣା କରିଦେଇଛି ଏବଂ ଲାଗୁଛି କେବଳ ହାଇଦର ଅଲିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଖେଳାଳି, ଯୋଉ ଅନ୍ୟ ଯୋଉ 11 ଖେଳାଳି ରହିଛନ୍ତି, ସେମାନେ ପ୍ଲେଇଂ 11ରେ ନଜର ଆସିବେ। ଅନ୍ୟପକ୍ଷରେ ଭାରତୀୟ ଦଳକୁ ଦେଖିଲେ ଭାରତୀୟ ଦଳ ବେଶ ସନ୍ତୁଳିତ ଦଳ ରହିଛି, ଯଦି ଦେଖିବା ରାହୁଲ ଚହର କିମ୍ବା ଆର୍ ଅଶ୍ୱିନଙ୍କ ମଧ୍ୟରୁ ଜଣେ କିଏ ଦଳରେ ସାମିଲ ହୋଇପାରନ୍ତି, ନହେଲେ ଯଦି ଦେଖିବା ବରୁଣ ଚକ୍ରବର୍ତ୍ତୀ ଯିଏକି
ଟିକେ ତାଙ୍କର ଇଞ୍ଜୁରୀ ସମସ୍ୟା ରହିଛି, ତେବେ ଭାରତୀୟ ଦଳର ଯେହେତୁ ସେ ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଟ୍ରମ୍ପ କାର୍ଡ ଅଛନ୍ତି, ତେବେ ଭାରତ ତାଙ୍କୁ ସହଳରେ ୟୁଜ୍ କରୁଛି ନା ନାହିଁ, କିମ୍ବା ମେଗା ଇଭେଣ୍ଟର ଯୋଉ ବଡ ବଡ ମ୍ୟାଚ୍ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ତାଙ୍କୁ ବଞ୍ଚାଇ ରଖୁଛି ସେଇଟା ମଧ୍ୟ ଆମକୁ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ପେସ୍ ବାହିନୀ ଦେଖିବା, ପେସ୍ ବାହିନୀ ମଧ୍ୟ ଏକ୍ସପିରିଏନ୍ସ ବୋଲର ମାନେ ରହିଛନ୍ତି, ଆପଣ ଯଶପ୍ରୀତ ବୁମରାଙ୍କ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ ଏବଂ ମହମ୍ମଦ ଶାମିଙ୍କ କଥା କୁହନ୍ତୁ, ସମସ୍ତେ ଏବେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆଇପିଏଲ ରେ ମଧ୍ୟ ଦେଖିଛନ୍ତି ସମସ୍ତେ ଦମଦାର ପ୍ରଦର୍ଶନ କରିଛନ୍ତି। ମାତ୍ର ଭୁବନେଶ୍ୱର କୁମାର ଏବଂ ଶାର୍ଦ୍ଦୁଲ ଠାକୁର ଆପଣ ଦେଖିଛନ୍ତି ଯୋଭଳି ଭାବେ ସେ ପ୍ରଦର୍ଶନ କରୁଛନ୍ତି ଏବଂ ଯେତେବେଳେ କ୍ରୁସିଆଲ ମୁମେଣ୍ଟ ସେହି ସମୟରେ ଆସି ୱିକେଟ ନେବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଅଛି, ତେଣୁ ଯାହାକି ଭୁବନେଶ୍ୱର କୁମାର ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣକୁ ମଧ୍ୟ ବିରାଟ କୋହଲି ଖେଳିବା ପାଇଁ ଅନ୍ୟପକ୍ଷ ଦେଖିଲେ ଭାରତ ପ୍ଲେଇଂ ଇଲେଭେନରେ ପାଞ୍ଚ ଜଣ କ୍ଷମା କରିବେ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଏବଂ ଜଣେ ଅଲରାଉଣ୍ଡର, ତା ସହିତ ଦୁଇ ଜଣ ସ୍ପିନ୍ ବୋଲର ଏବଂ ତିନି ଜଣ ଫାଷ୍ଟ ବୋଲର ନଜର ଆସିପାରନ୍ତି। ସୁଶାନ୍ତ ଅପେକ୍ଷା ରହିବ ସନ୍ଧ୍ୟା 7:30 ଯେ ପ୍ରକୃତରେ କାହାର ପଲ୍ଲା ଭାରି ରହୁଛି, ଯେହେତୁ ବିଗତ ଦିନମାନଙ୍କରେ ଭାରତର ପ୍ରଦର୍ଶନ ବେଶ ଉଚ୍ଚକୋଟୀର ରହିଛି ଏବଂ ପାକିସ୍ତାନକୁ କୌଣସି ବି ମ୍ୟାଚ୍ରେ ଜିତିବାକୁ ଦେଇନି ଭାରତ ବାହିନୀ, ଏବଂ ଏହାରି ମଧ୍ୟରେ କୋଟି ନା କୋଟି ଆମେ ଆଶା କରିବା ଯେ ବିଜୟ ସୁନିଶ୍ଚିତ ହେଉ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ସ୍ପୋର୍ଟସ୍ ରିପୋର୍ଟର ଏ ବାବଦରେ ସବିଶେଷ ଆଲୋଚନା କରୁଛନ୍ତି।